ସବୁବେଳେ ଅନ୍ୟମାନଙ୍କ ପାଖରେ ନିଜକୁ ଋଣୀ ମନେ କର, ଯେଉଁମାନେ ସେମାନଙ୍କର ମୂଲ୍ୟବାନ ସମୟ ତୁମ ପାଇଁ ଦିଅନ୍ତି। ସେମାନଙ୍କ ପାଖରେ ବିଶ୍ୱସ୍ତ ହୁଅ, ଯେଉଁମାନେ ବ୍ୟସ୍ତତା ଭିତରେ ଥାଇ ମଧ୍ୟ ତୁମ ପାଇଁ ବ୍ୟସ୍ତ ହୋଇପଡ଼ନ୍ତି। ଆପଣମାନଙ୍କୁ ସମସ୍ତଙ୍କ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ, ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ ଚାଲନ୍ତୁ ଭିଡିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡିଓରେ ରହିବ କେମିତି ଆପଣମାନେ ଘରେ ସହଜ ଉପାୟରେ ଯେଉଁଟାକି ମଶ୍ଚରାଇଜର କ୍ରିମ୍ ବନେଇ ପାରିବେ, ଯେଉଁଟାକି ଆପଣଙ୍କର ସମସ୍ତ ସ୍କିନ୍, ଯେଉଁଟାକି ଆମର ଅଏଲି ହଉ, ଡ୍ରାଏ ହଉ, କିମ୍ବା ଆମର ନର୍ମାଲ ସ୍କିନ୍, ସମସ୍ତେ ବ୍ୟବହାର କରିପାରିବେ। ତାହେଲେ ଚାଲନ୍ତୁ କେମିତି କ'ଣ ବନେଇବା ଦେଖିବା। ସେଥିପାଇଁ ଗୋଟେ ପାତ୍ର ନେବା। ପାତ୍ରରେ ଏବେ ଆମେ ଏଲୋଭେରା ଜେଲ୍ ଗୋଟେ ଚାମଚ ଦେବା। ତାପରେ ଆମେ ଗ୍ଲିସେରିନ୍ ଅଧା ଚାମଚ ଦେବା। ଆପଣମାନେ ମନେ ରଖିଥିବେ ଗୋଟେ ଚାମଚ ଏଲୋଭେରାରେ ଅଧା ଚାମଚ ଗ୍ଲିସେରିନ୍ ନେବେ। ଏବେ ଆମେ ଏଥିରେ କେଶର ଦେବା। ଆପଣମାନେ ଜାଣିଛନ୍ତି କେଶର ଆମର ସ୍କିନ୍କୁ ଫେୟାର କରିଥାଏ। ଏବେ ଆମେ ଏଥିରୁ 4-5 ଦେବା। ଏବେ ଏହାକୁ ଭଲ ଭାବରେ ମିଶେଇ ନେବା। ଯେଉଁମାନଙ୍କର ଅଏଲି ସ୍କିନ୍ ସେମାନେ ଏହି ଟାଇପ୍ର ବନେଇ ବ୍ୟବହାର କରିପାରିବେ। ଏହାଠାରୁ ଆଉ କିଛି ମିଶେଇବା ଦରକାର ନାହିଁ। କିନ୍ତୁ ଯେଉଁମାନଙ୍କର ଡ୍ରାଏ ସ୍କିନ୍ ବା ଆମର ନର୍ମାଲ ସ୍କିନ୍, ସେମାନେ ଏହାପରେ ଏଥିରେ ଭିଟାମିନ୍ ଇ କ୍ୟାପ୍ସୁଲ୍ ଗୋଟେ ଦେବେ। ଭିଟାମିନ୍ ଇ କ୍ୟାପ୍ସୁଲ୍ ପରେ ଆଲମଣ୍ଡ ଅଏଲ୍ 2-3 ଥୋପା ଏଥିରେ ଦେବେ। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବେ। ଆପଣମାନେ ମନେ ରଖିଥିବେ ଆଲୋଭେରା ଜେଲ୍, ଗ୍ଲିସେରିନ୍, କେଶର ସେଇଠୁ ବନ୍ଦ କରିଦେବେ ଯେଉଁମାନଙ୍କର ଅଏଲି ସ୍କିନ୍। ଆଉ ଯେଉଁମାନଙ୍କର ଡ୍ରାଏ ସ୍କିନ୍, ଆପଣମାନେ ଆଲୋଭେରା ଜେଲ୍, ଗ୍ଲିସେରିନ୍, କେଶର, ତାପରେ ଭିଟାମିନ୍ ଇ କ୍ୟାପ୍ସୁଲ୍, ଆଲମଣ୍ଡ ଅଏଲ୍ ମିଶେଇ ଆପଣମାନେ ବ୍ୟବହାର କରିପାରିବେ। ଡ୍ରାଏ ସ୍କିନ୍ ହେଉ କିମ୍ବା ଆପଣଙ୍କର ନର୍ମାଲ ସ୍କିନ୍ ହେଉ, ସେମାନେ ବ୍ୟବହାର କରିପାରିବେ। କିନ୍ତୁ ଅଏଲି ସ୍କିନ୍ ବାଲା ଏସବୁ ଦେବେ ନାହିଁ, ଯେଉଁଟାକି ସେମାନେ ଏଲୋଭେରା ଜେଲ୍, ଗ୍ଲିସେରିନ୍ ଆଉ କେଶର ଏଇ 3 ମିଶେଇ ବ୍ୟବହାର କରିବେ। ଦେଖିପାରୁଥିବେ ଆମର ଏବେ କ୍ରିମ୍ ଟାଇପ୍ର ବନିଗଲାଣି। ଏକୁ ଏବେ ଆପଣମାନେ ଏୟାର୍ ଟାଇଟ୍ କାଚ କଣ୍ଟେନର୍ରେ ଭରି ନେବେ। ଏକୁ ଆପଣମାନେ ଯେତେବେଳେ ଲଗେଇବେ ମୁହଁଟିକୁ ଆପଣଙ୍କର ଭଲ ଭାବରେ ଧୋଇନେବେ। ତାପରେ ଏହି କ୍ରିମ୍ରୁ କିଛି ନେଇ ଆପଣ ଆପଣଙ୍କ ଫେସ୍ରେ ପୁରାପୁରି ଭଲ ଭାବରେ ଲଗେଇ ଟିକେ ମସାଜ କରିନେବେ। ତାପରେ ତାକୁ ଛାଡ଼ିଦେବେ। ଦେଖିବେ ଆପଣଙ୍କର ଫେସ୍ରେ ଯାହା ବି କିଛି ଦାଗ ଥାଉ କିମ୍ବା ଆପଣଙ୍କର ଫେସ୍ ଯାହା ବି କିଛି ପ୍ରୋବ୍ଲେମ୍ ଥାଉ, ସବୁ କିଛି ଆପଣଙ୍କର ପ୍ରୋବ୍ଲେମ୍ ଚାଲିଯିବ। ଆଉ ତା ସହିତ ଆପଣଙ୍କର ଫେସ୍ଟି ପୁରା ଗ୍ଲୋ କରିବ ଏବଂ ଆପଣଙ୍କର ବ୍ରାଇଟନେସ୍ଟି ବି ବଢ଼ିଯିବ। ତାହେଲେ ଚାଲନ୍ତୁ ଏବେ ଆମର ଗୋଟେ କାଚ କଣ୍ଟେନର୍ରେ ଭରି ତାକୁ ରଖିନେବା। ଏକୁ ଆପଣମାନେ ବାହାରେ ରଖି ବ୍ୟବହାର କରିପାରିବେ, କୌଣସି ଅସୁବିଧା ନାହିଁ। ଅଳ୍ପ ଅଳ୍ପ ବନେଇବେ, ସରିଗଲେ ଆଉ ନେକ୍ସଟ ବନେଇ ନେବେ। ଦେଖିଲେ ତ କେଡ଼େ ସୁନ୍ଦର ବନିଗଲା ଆମର ହୋମ୍ ମେଡ୍ ମଶ୍ଚରାଇଜର କ୍ରିମ୍। ଆପଣମାନଙ୍କୁ ଆଉ ମାର୍କେଟରୁ ଦାମୀ ଦାମୀ କ୍ରିମ୍ କିଣିବା ପାଇଁ ପଡ଼ିବନି। ଆପଣମାନେ ଏକୁ ଯଦି ଘରେ ବନେଇ ଆପଣଙ୍କର ବଡି ହେଉ କିମ୍ବା ଆପଣଙ୍କର ଫେସ୍ରେ ଲଗାନ୍ତି ତାହେଲେ ଆପଣଙ୍କ ଫେସ୍ ଗ୍ଲୋ କରିବା ସହିତ ବ୍ରାଇଟନେସ୍ ବି ବଢ଼ିଯିବ। ତା ସହିତ ଆପଣଙ୍କ ଫେସ୍ରେ ଯଦି କିଛି କଳା ଚିହ୍ନ ଥାଏ କିମ୍ବା ଆପଣଙ୍କର ବ୍ରଣର ଦାଗ ଥାଏ ତାହେଲେ ସବୁ କିଛି ଦାଗ ଚାଲିଯିବ। କିନ୍ତୁ ଆପଣମାନେ ମନେ ରଖିଥିବେ ଯେଉଁମାନଙ୍କର ଅଏଲି ସ୍କିନ୍ ସେମାନେ ଭିଟାମିନ୍ ଇ କ୍ୟାପ୍ସୁଲ୍, ଆଲମଣ୍ଡ ଅଏଲ୍ ଦେବେ ନାହିଁ, କେବଳ ଏଲୋଭେରା ଜେଲ୍, ଗ୍ଲିସେରିନ୍ ଆଉ କେଶର ମିଶେଇ ଲଗେଇ ପାରିବେ। କିନ୍ତୁ ଯେଉଁମାନଙ୍କର ଡ୍ରାଏ ଆଉ ତା ସହିତ ନର୍ମାଲ ସ୍କିନ୍ ସେମାନେ ଭିଟାମିନ୍ ଇ କ୍ୟାପ୍ସୁଲ୍, ଆଲମଣ୍ଡ ଅଏଲ୍ ଆଡ୍ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଭିଡିଓଟି ଭଲ ଲାଗିଥିବ। ଆପଣମାନଙ୍କୁ ଆଉ ମାର୍କେଟରୁ ଦାମୀ ଦାମୀ ମଶ୍ଚରାଇଜର କ୍ରିମ୍ କିଣିବା ପାଇଁ ପଡ଼ିବନି।
जोटा कि सहजरे आपण माने घरे बनै नेबे आउ एकु जदि आपण माने व्यवहार करिवे तले आपणकर जे कोनोसी कळा दाग भी चली जिवो ता सते आपणकर जहा भी किछ प्रॉब्लम जदि फेस रे थिवो तले सब किछ क्लियर हे जिवो आउ ता सते आपणकर स्किन ब्राइट भी करिवो कारण एथिले हमर केसर मिसी छि मु तले रहुछि पुणी देखाबो नेक्स्ट वीडियो रे किंतु आपण माने प्लीज लाइक कमेंट शेयर सब्सक्राइब करिया पे भूलिबेनि विदाई दियौ नमस्कार।